ସାମ୍ନାକୁ ଆସିଲା ପ୍ରଚାର ବନାମ ବାସ୍ତବତା। ଡାକ୍ତରଖାନା ରୂପାନ୍ତରଣ ନାଁରେ ଖାଲି ଚକାଚକ କୋଠା। ଉପକୂଳ ରୂପାନ୍ତ ଡାକ୍ତର ଅଭାବରୁ ହନ୍ତସନ୍ତ ଜନତା। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନାଁରେ ରାଜ୍ୟବାସୀଙ୍କୁ ଧୋକା। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଫାଟକରେ ନିର୍ମିତ ତୋରଣ ସାଙ୍ଗକୁ ନବନିର୍ମିତ ବଡ଼ ବଡ଼ କୋଠା ଦେଖିଲେ ମନ ଖୁସି ହୋଇଯିବ, କିନ୍ତୁ ଭିତରକୁ ଥରେ ଗଲେ ରୋଗୀଙ୍କ ଅବସ୍ଥା ଦେଖି ମନ ବିଚଳିତ ହୋଇଯିବ। ଆଉଟଡୋର ଆଗରେ ଲମ୍ବା ଲମ୍ବା ଲାଇନ, ଡାକ୍ତରଙ୍କ ପରାମର୍ଶ ପାଇଁ ଘଣ୍ଟା ଘଣ୍ଟା ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡ଼ୁଛି। ଛୋଟ ଶିଶୁ, ମହିଳା, ବରିଷ୍ଠ ନାଗରିକ ସମସ୍ତେ ନିଜ ନିଜ ପାଳି ଅପେକ୍ଷାରେ ଦୀର୍ଘ ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି। ଏପରି ସ୍ଥିତି କାହିଁକି ଜାଣିଛନ୍ତି କି? ଏହି ସରକାରୀ ଡାକ୍ତରଖାନାରେ 54 ଡାକ୍ତର ପଦବୀ ଅଛି, କିନ୍ତୁ ଅଛନ୍ତି ମାତ୍ର 9 ଜଣ ଡାକ୍ତର। ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ହେଉଛନ୍ତି ବିଶେଷଜ୍ଞ। ସେହିପରି ଫାର୍ମାସିଷ୍ଟ ପଦବୀ ରହିଛି 6, କିନ୍ତୁ ଅଛନ୍ତି ମାତ୍ର 2 ଜଣ। ଯେଉଁଥିପାଇଁ ସାମାନ୍ୟ ରୋଗରେ ବି ଫୁଲବାଣୀ ନଚେତ ବ୍ରହ୍ମପୁର ବଡ଼ ମେଡିକାଲକୁ ରୋଗୀଙ୍କୁ ରେଫର କରାଯାଉଛି, ସେଥିପାଇଁ ଲୋକେ ପ୍ରଶ୍ନ କରୁଛନ୍ତି। ଡାକ୍ତର ଯଦି ରହିବେନି 5G ରୂପାନ୍ତରଣ ନାଁରେ ହସ୍ପିଟାଲର ଚିକଣ ବିଲ୍ଡିଂ ଛିଡ଼ା କଲେ କି ଲାଭ? ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଜାଗାରେ କି 54 ଡାକ୍ତର ରହିବା କଥା, ସେ ଜାଗାରେ 8-9 ଜଣ ଡାକ୍ତର ଥିଲେ ମଧ୍ୟ ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ। ସାଧାରଣ ଜ୍ୱର, ଖାସ, ଥଣ୍ଡା ହେଲେ ମଧ୍ୟ ଫୁଲବାଣୀ ଯିବାକୁ ପଡ଼ୁଛି, ୟାଠୁ ଆଉ ଦୁଃଖର କଥା କ'ଣ? ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ। ଫୁଲବାଣୀ ପରେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା ଜିଲ୍ଲାର ଦ୍ୱିତୀୟ ବଡ଼ ସରକାରୀ ଚିକିତ୍ସାଳୟ। ଏହି ଡାକ୍ତରଖାନା ଉପରେ 5 ବ୍ଲକ ସମେତ ବାଲିଗୁଡ଼ା NHC ଲୋକେ ବି ନିର୍ଭର କରୁଛନ୍ତି। ଏତେ ଲୋକଙ୍କ ପାଇଁ ମାତ୍ର 9 ଜଣ ଡାକ୍ତର, ସମସ୍ୟା ଖାଲି ଏତିକିରେ ସୀମିତ ନାହିଁ। 2-2 108 ଆମ୍ବୁଲାନ୍ସ ଗାଡ଼ି ମେଡିକାଲର ଇନ୍ଦୋର ସାମ୍ନାରେ ଖରାପ ହୋଇ ପଡ଼ି ରହିଛି। ପ୍ରଣୟ ଗାଡ଼ି ଏବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଖତ ଖାଉଛି, ସେଥିପାଇଁ 5G ରୂପାନ୍ତରୀକରଣ ପ୍ରଚାର ଏହି ଅଞ୍ଚଳବାସୀଙ୍କୁ ପରିହାସ ପରି ଲାଗୁଛି। ଯେତେବେଳେ ରାଜ୍ୟ ସରକାରଙ୍କର ଏହି ବହୁ ପ୍ରଚାରିତ ରୂପାନ୍ତରୀକରଣ ଫେଲ୍, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ବା କ'ଣ କରିବେ? ଏଇଠି ଆଜ୍ଞା 54 ଜଣ ଡକ୍ଟର ରହିବା କଥା, କିନ୍ତୁ ଏଇଠି ଡାକ୍ତର ନାହାନ୍ତି ଆଜ୍ଞା, ଆଉ ଏଇଠି କୌଣସି ସ୍ପେଶାଲିଷ୍ଟ ନାହାନ୍ତି। ଦୂରଦୂରାନ୍ତର ଯେତିକି ରୋଗୀ ଆସନ୍ତି ଆଜ୍ଞା ଏଇଠି, ସେମାନଙ୍କୁ ସବୁଗୁଡ଼ାକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଡକ୍ଟର ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରିଦିଆଯାଉଛି। ଆଉ ଶିଶୁ ଡାକ୍ତର ବି ନାହାନ୍ତି। ଶିଶୁମାନଙ୍କୁ ରୋଗରେ ଧରିକି ଆସିଲେ ଶିଶୁମାନଙ୍କୁ ବ୍ରହ୍ମପୁର ଫୁଲବାଣୀ ପଠାଇ ଦେଉଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଗୋଟିଏ ମଧ୍ୟ ମହାପାରାୟଣ ଗାଡ଼ି ନାହିଁ, ଯାହାକି ଦେଖିପାରୁଥିବେ ଯେ ଗାଡ଼ିଟି ପଛରେ ମୋର ଅଛି, ଏହା ମାନେ ଖରାପ ହୋଇ ଅଚଳ ଅବସ୍ଥାରେ ପଡ଼ିଛି, ଯାହା ଏହା ପ୍ରତି କାହାର ବି ଧ୍ୟାନ ନାହିଁ। ଡାକ୍ତରଙ୍କ ସଂଖ୍ୟା କମ୍ ଅଛି, ନିଶ୍ଚୟ ଏଇଟା ଆମେ ସିଡିଏମ୍ ସାର୍ଙ୍କୁ କହିବୁ ଏବଂ ସେ ସରକାରଙ୍କୁ ଯେମିତି ସେ ବାବଦରେ ସେ ଯେମିତି ଜଣାଇବେ। ଇଏ ତ ଦେଖିଲେ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଏବେ ଦେଖନ୍ତୁ ଉପକୂଳ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା। ଏଠାରେ ବି ଆମ ହସ୍ପିଟାଲ ଯୋଜନା ଅଧୀନରେ ମେଡିକାଲର ବାହ୍ୟ କାୟାକଳ୍ପ ପୁରା ଚକାଚକ କରାଯାଇଛି, କିନ୍ତୁ ରୋଗୀ ସେବାରେ କୌଣସି ବି ପରିବର୍ତ୍ତନ ନାହିଁ। ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯେଉଁମାନେ ଅଛନ୍ତି ନିୟମିତ ଆସୁନାହାନ୍ତି। ଏହା ବିରୋଧରେ ହସ୍ପିଟାଲର ବାହାରେ ଧାରଣାରେ ବସିଛନ୍ତି ସମାଜସେବୀ ସୁରେନ୍ଦ୍ର ବିଶ୍ୱାଳ। ମେଡ଼ିକାଲରେ ଆମକୁ ଡକ୍ଟର ନାହାନ୍ତି, ଆମକୁ ଚିକିତ୍ସା କରିବ କିଏ? ଆମର ଯେଉଁ ବାଲିକୁଦା, ଏରସମା ଏବଂ ନାଉଗାଁ 3 ବ୍ଲକର ବାସିନ୍ଦା ଏଠି ଉପକୃତ ହୁଅନ୍ତି। 3 ଯାକ ବ୍ଲକ ପାଇଁ ଆମର ଗାଇନୋକୋଲୋଜିଷ୍ଟ ଦରକାର, ପେଡିଆଟ୍ରିକ୍ ଦରକାର, ମେଡିସିନ୍ ଡକ୍ଟର ଦରକାର, କାହାନ୍ତି ଏଠି? କଥା ଦେଇ କଥା କଥା ରଖିପାରିଲ ନାହିଁ 5G ଯୋଜନା କେଉଁଥି ପାଇଁ? ଏଠି ତାଙ୍କର ରଙ୍ଗଟାକୁ ସେ ଦେଖିବାକୁ ଚାହୁଁଛନ୍ତି, ଆଉ କିଛି କାର୍ଯ୍ୟ ଭିତରେ ଦେଖିବେ ଜିରୋ, ଡକ୍ଟର ନାହାନ୍ତି। ଆମେ ଏଠି ବସିବାର କାରଣ କ'ଣ? ଯଦି ଡକ୍ଟର ବିକାଶ ଏଠି ହୁଅନ୍ତା ତାହେଲେ ଆନ୍ଦୋଳନ ଲୋକ କାହିଁ ଯାଆନ୍ତି? କ'ଣ ଖୁସିରେ ଆମେ ଏଠି ବସିଛୁ କି? ଆମରଣ ଅନଶନ ମାନେ ମରିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଆନ୍ଦୋଳନକାରୀ ଜିଦ୍ ଧରିଛନ୍ତି, ଡାକ୍ତର ନିଯୁକ୍ତି ନହେଲେ ଧାରଣାରୁ ହଟିବେନି। ସେମାନଙ୍କର ଏହି ଚେତାବନୀ ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିରୁପାୟ। ଆନ୍ଦୋଳନକାରୀଙ୍କ ସହ କଥା ହେଲେ CDMO, କିନ୍ତୁ ସଫାସୁଫା କହିଦେଲେ ଡାକ୍ତର ଆସିବାକୁ ସମୟ ଲାଗିବ। ବାଲିକୁଦା ଡାକ୍ତରଖାନାରେ ପରିଚାଳନା ଏବଂ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ କିଛି ଅସନ୍ତୁଷ୍ଟ ହିଁ କିଛି ଲୋକ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇଁ ମୁଁ ସ୍ଥଳକୁ ଆସିଥିଲି ଏବଂ ତାଙ୍କ ସହିତ ଆଲୋଚନା କଲି ଏବଂ ସେମାନଙ୍କର ଦାବି ହେଲା ଯେ ଡାକ୍ତରମାନେ ଭଲ ଭାବରେ ଡ୍ୟୁଟି କରନ୍ତୁ, ଯେମିତି ଆମେ ସମସ୍ତେ ଠିକ୍ ସେବା ପାଇବା। ଏବଂ ସେ ଆମ ସେ ବାବଦରେ ଆମେ ଆମର ଯେଉଁମାନେ ଡାକ୍ତର ଅଛନ୍ତି ସେମାନଙ୍କୁ ମୁଁ କହିଲି ଏବଂ ସେମାନଙ୍କୁ ବୁଝାଇଲି ଏବଂ କେମିତି ସେମାନେ ଠିକ୍ ବାଟରେ କାମ କରିବେ ମଧ୍ୟ ସେଥିପାଇଁ ପଦକ୍ଷେପ ନେଲି।
ଏବଂ ଲୋକମାନଙ୍କର ଯାହା ଦାବି ଅଛି ଜଣେ ଶିଶୁ ରୋଗ ବିଶେଷଜ୍ଞ ପୋଷ୍ଟିଂ କରିବା ପାଇଁ ଆମେ ସରକାରଙ୍କୁ ଜଣେଇମୁ। ଏଠି ରୋଗୀ ଉପଯୁକ୍ତ ସେବା ପାଇପାରୁନାହାନ୍ତି, ତେଣୁ ରୋଗୀଙ୍କୁ ଜଗତସିଂହପୁର ନହେଲେ କଟକ ପଠାଇ ଦିଆହେଉଛି। ତେଣୁ ଏଠି ମେଡ଼ିକାଲ ରହିନି, ଲାଭ କିଛି ନାହିଁ। ଏଇ ଯେଉଁ ଚକାଚକ କଥା କହୁଛନ୍ତି, ଏଇଟାରେ କେତେକ ଜାଗାରେ ରଙ୍ଗ ଦେଇ ନିଆହେଇଛି ଏବଂ ଏ ଯେଉଁ ବିଲ୍ଡିଂ ଗୁଡ଼ାକ ଯେଉଁ ଜାଗାରେ ବି ହେଉଛି ସବୁ ନିକୃଷ୍ଟ ମାନର। ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଯିବେ। ଯାହା ଘର ବ୍ୟାଙ୍କରେ ମାନେ ବାରଣ୍ଡାରେ ରିଜର୍ଭ ବ୍ୟାଙ୍କର ଶାଖା ଅଛି, ସେ ଘରେ ନର୍ସିଂହୋମ୍କୁ ଯିବା ଉଚିତ। ସବୁ ପ୍ରହସନ ସ୍ୱାସ୍ଥ୍ୟସେବା କରିଦିଆହେଉଛି, କିନ୍ତୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ, ଜନସାଧାରଣ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ଇଏ ହେଉଛି ବିଜେଡ଼ି ସରକାରଙ୍କ ବହୁ ପ୍ରଚାରିତ ଆମ ହସ୍ପିଟାଲ ଯୋଜନାରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ବାସ୍ତବତା। ଡାକ୍ତର ଓ ପାରାମେଡ଼ିକାଲ କର୍ମଚାରୀଙ୍କ ବିନା ଯେତେ ଚିକଣ କୋଠା ତୋଳିଦେଲେ ବି ତାହା ଅମୂଲ୍ୟହୀନ। ଏକଥା କେବେ ବୁଝିବେ ଆତ୍ମପ୍ରଚାରରେ ମାତିଥିବା 24 ବର୍ଷର ଆଞ୍ଚଳିକ ଦଳ ସରକାର। ବାଲିଗୁଡ଼ାରୁ ରାମାନନ୍ଦ ଘଡ଼େଇ ଓ ବାଲିକୁଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।